ହ୍ୟାଲୋ ହାଇ ନମସ୍କାର ୱେଲକମ୍ ଟୁ ବ୍ୟାକ୍ ମାଇ ବ୍ଲଗ୍। ଏବେ ଆମେ ଏଣ୍ଟ୍ରି କରିସାରିଛୁ ଚନ୍ଦ୍ରଭାଗାକୁ। ଭାବି ବସ୍ରେ ଆପଣ ତ କେହି ବସ୍ରେ ଯାଇନଥିବେ। କେଉଁ ଜିଲ୍ଲାକୁ ଦେଖୁଛନ୍ତି କମେଣ୍ଟରେ କହିବେ। ମୁଁ ତ କେନ୍ଦୁଝରରୁ, ଆପଣମାନେ କେଉଁ ଜିଲ୍ଲାରେ ଦେଖୁଛନ୍ତି କହିବେ। ଆମେମାନେ ସବୁ କଲେଜ ତରଫରୁ ଯାଉଛୁ ଏକ୍ସକର୍ସନରେ। हे हे प्रभु हे प्रभु हे हरि राम कृष्ण जगन्नाथ प्रेमानंद ये क्या हुआ Please subscribe, like, share, comment. Bye bye.